ହର ହର ମହାଦେବ ସାଙ୍ଗମାନେ, କାଲି ମୁଁ ବଜାର ଯାଇ ସେଠୁ କିଛି ଫ୍ରେଶ୍ ପନିପରିବା ଆଣିଥିଲି। କିନ୍ତୁ ପରିବା ଦେଖି ମୋ ପୁଅ କହିଲା, ମାମା, ଆଜି ରାତିରେ ରୁଟି ବନେଇବନି, ଏଥିରେ କିଛି ଅଲଗା ବନେଇଦେବ। ତ ଚାଲନ୍ତୁ ଦେଖିବେ ମୁଁ ସେଥିରେ କ'ଣ ବନାଉଛି। ଏଠି ମୁଁ କାଙ୍କଡ଼, ପୋଟଳ, ଗାଜର, ଆଳୁ, ଫୁଲକୋବି ଆଉ ମୁଁ ଘରେ କିଛି ମକାକୁ ଆଗରୁ ଡିପ୍ ଫ୍ରିଜରରେ ଷ୍ଟୋର୍ କରି ରଖିଥିଲି, ସବୁକୁ ବାହାର କରି ନେଇଛି। ଏପଟେ ମୁଁ ଟିକେ ସୋୟା ଚଙ୍କ୍ସ ବି ନେଇଛି। ଚାଲନ୍ତୁ ଦେଖିବେ ମୁଁ ଏଥିରେ କ'ଣ ବନାଉଛି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ରେସର୍ ବସେଇ ସେଥିରେ ଟିକେ ତେଲ ଦେଇଦେବେ। ତେଲ ଟିକେ ଅଧିକା ଦେବେ, କାହିଁକିନା ପ୍ରେସରରେ ଜଡ଼ିଯିବାର ଚାନ୍ସେସ୍ ଅଧିକା ଥାଏ, ସାଇଡ଼୍ରେ ପୋଡ଼ିଯିବ ମସଲା ସବୁ। ସେଥିପାଇଁ ମୁଁ ଟିକେ ଅଧିକା ତେଲ ନେଇଛି। ତାପରେ ସେଥିରେ ଗୋଟା ଜିରାକୁ ଫୁଟେଇ ଅଦା ରସୁଣ ପେଷ୍ଟ ଦେବେ। ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ପିଆଜ ଆଡ଼୍ କରିଦେବେ। ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଦେଖନ୍ତୁ, ଭାବରେ ଏବେ ଭାଜି ପିଆଜ ନେବେ। ଆଉ ଅଦା ରସୁଣ ପେଷ୍ଟ ଟିକେ ଭାଜି ଆସିଗଲାଣି। ତାକୁ ବାରମ୍ବାର ଚଲାଉଥିବେ, ବିଲକୁଲ ବି ରଖିବେନି। ରଖିଲା ମାନେ ସେ ତଳେ ଜଡ଼ିଯିବାର ଆଉ ପୋଡ଼ିଯିବାର ଚାନ୍ସେସ୍ ଥିବ। ଆଉ ଜାଣିଛନ୍ତି, ମସଲା ପୋଡ଼ିଲେ ପିତା ଲାଗିବ, ଖାଇବାର ଟେଷ୍ଟ ପୁରା ଖରାପ ହେଇଯିବ। ତାପରେ ଆପଣ ଏଠିରେ କାଟି ରଖିଥିବା ସବୁ ପରିବାକୁ ଏକା ସାଙ୍ଗରେ ଏଡ଼୍ କରିଦେବେ। ଆପଣ ଯଦି ଚାହିଁବେ, ଏ ପରିବା ଯାକୁ ଆଗରୁ ଆପଣ ଫ୍ରାଏ କରିକି ରଖିପାରିବେ। କିନ୍ତୁ ମୁଁ ତାକୁ ଟିକେ ହେଲ୍ଦି ରଖିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଆଉ ବେଶୀ ତେଲ ୟୁଜ୍ ନ କରି ଡାଇରେକ୍ଟ ସେଥିରେ ସବୁ କଞ୍ଚା ପରିବା ଏଡ଼୍ କରିଦେଲି। ଏପଟେ ଗୋଟେ ପାତ୍ରରେ ଆପଣ 2 ବଡ଼ ଚାମଚ ବସା ଦହିକୁ ନେବେ। ସେଥିରେ ଆପଣଙ୍କ ପାଖରେ ଯେଉଁ ବି ମସଲା ଆଭେଲେବଲ୍ ଥିବ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ନାଇଁ ତ ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ଥିବ, ସେଇଟାକୁ ଏଡ଼୍ କରିବେ, ବହୁତ ଟେଷ୍ଟ ଆସିବ। କିନ୍ତୁ ମୋ ପାଖରେ ବିରିୟାନୀ ମସଲା ନଥିଲା, ତ ମୁଁ ନର୍ମାଲ୍ ଘରେ ବେସିକ୍ ମସଲା ଯେଉଁ ଥିଲା, ସେସବୁକୁ ଏଡ଼୍ କରିଛି। ଆଉ ଏଇ ଟାଇମ୍ରେ ଆପଣ ଲଙ୍କା ଗୁଣ୍ଡ ବି ଏଡ଼୍ କରିବେ। କିନ୍ତୁ ଯେହେତୁ ମୋ ପୁଅ ଖାଇବ, ତ ମୁଁ ଲଙ୍କା ଏଠି ସ୍କିପ୍ କରିଛି। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ମିଶାଇ ନେଲି। ମନେ ରଖିବେ ସାଙ୍ଗମାନେ, ଏଇ ଟାଇମ୍ରେ ଆପଣ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ଲୋ ରଖିବେ, ନାଇଁ ତ ମିଡ଼ିୟମ୍ ରଖିବେ। ଆଉ ବାରମ୍ବାର ଖୁସୁଣିକୁ ଏମିତି ଏପଟ ସେପଟ କରି ଘାଣ୍ଟୁଥିବେ, ନହେଲେ ମସଲା ଜଳିଯିବାର ଚାନ୍ସେସ୍ ଅଧିକା। ମୋ ପାଖରେ ଟିକେ କେଉଡ଼ା ୱାଟର୍ ଥିଲା, ତ ମୁଁ ତାକୁ ସେଥିରେ ଏଡ଼୍ କରିଛି ଭଲ ବାସ୍ନା ପାଇଁ। ଏପଟେ ମୁଁ ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଗରମ ହେଲା ପରେ ପାଣି ସେ ପରିବାରେ ଆପଣ ଏଡ଼୍ କରିଦେବେ। ପାଣି ଭଲ ଭାବରେ ଫୁଟି ଆସିଲା ପରେ ଆପଣ ଚାଉଳ ଏଡ଼୍ କରିବେ। ମନେ ରଖିବେ, ଆପଣ ଯେତିକି ଚାଉଳ ନେଇଥିବେ, ତା'ର 2 ଭାଗ ପାଣି ନେବେ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କପ୍ ଚାଉଳ ନେଇଥିଲେ, ସେଥିରେ 2 କପ୍ ପାଣି ଏଡ଼୍ କରିବେ। ଆଉ ପାଣି ଏଡ଼୍ କଲା ପରେ ଆପଣ ଲୁଣକୁ ଟିକେ ଚାଖି ନେବେ ଆଉ ସେଥିରେ ଲୁଣ ଏଡ଼୍ କରିଦେବେ। ମୁଁ ମସଲାରେ ଲୁଣ ଦେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଏଠି ଲୁଣ ଏଡ଼୍ କରୁନି। ତାପରେ ଦେଖନ୍ତୁ, ଆପଣ ଧୋଇ ରହିଥିବା ଚାଉଳକୁ ଦେଇ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବେ। ତାପରେ ଗୋଟେ ହୁଇସିଲ୍ ଆସିବା ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ବେଶୀ ହୁଇସିଲ୍ ଦେବେନି, ନହେଲେ ଚାଉଳ ବେଶୀ ସିଝିଯିବ। ଗୋଟେ ହୁଇସିଲ୍ ଦେଇ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ପୁଲାଉ, ଭେଜ୍ ପୁଲାଉ। ଏଥିରେ ଭେଜିଟେବଲ୍ ଭରପୁର ଆଉ ହେଲ୍ଦି ବି। ମୋ ପୁଅ ଏଇ ପଲଉ ଖାଇ କହିଲା, ମାମା, ବହୁତ ଟେଷ୍ଟି ହେଇଛି। ଆଉ ସିଏ ତ ଦୁଇଥର ନେଇକି ଖାଇଛି। ଆପଣଙ୍କ ଘରେ କେତେ ଥର ମାଗି ଖାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।